बोले गायत्री माता की यज्ञ भगवान की जय। ଆଜି ଆମେ ଏଠାରେ ଗର୍ଭ ସଂସ୍କାର କରିଛୁ ଏକକୁଣ୍ଡିଆ ଯଜ୍ଞ ମାଧ୍ୟମରେ। ସଂସ୍କାର, ସଂସ୍କରଣ, ସମକ୍ୟକରଣ ବା ସଂସ୍କାର ଅର୍ଥାତ୍ ପରିଷ୍କାର କରିବା। ଆମର ପରମ ପୂଜ୍ୟ ଗୁରୁଦେବ ଲେଖିଛନ୍ତି, ଦେବ ସଂସ୍କୃତିରେ ମନୁଷ୍ୟକୁ ଉତ୍ତମ ସଂସ୍କାର ଦେବା ପାଇଁ 16ଟି ସଂସ୍କାର କରାଯାଇଥାଏ। ପ୍ରଥମ ଗର୍ଭାଧାନ ପୁଂସବନ କରାଯାଇଥାଏ। ଗର୍ଭସ୍ଥ ଶିଶୁର ସମୁଚିତ ବିକାଶ ନିମନ୍ତେ ଏଥିରେ ସଂସ୍କାର କରାଯାଇଥାଏ। ଶିଶୁକୁ ସଂସ୍କାରବାନ କରିବା ପାଇଁ ପ୍ରଥମେ ମାତା ପିତା ସଂସ୍କାରୀ ହେବା ଦରକାର। ମାତା ପିତାଙ୍କ ଆଚାର ବିଚାର ପିଲାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ମାତା ମଦାଳସା ଯେପରି ନିଜ ପୁତ୍ରଙ୍କୁ ସୁବୋଧସୀ, ସୁଧସୀ, ବୁଧସୀ ଲୋରି ଶୁଣାଇ କରି ସନ୍ନ୍ୟାସୀ କରାଇଥିଲେ। ରାଜା ଦୁଃଖ କରିବାରୁ ଗୋଟେ ପୁଅକୁ ଭଲ ରାଜା କରାଇବା ପାଇଁ ସେ ଯୁଦ୍ଧ ବିଦ୍ୟା, କୌଶଳ, ରାଜନୀତି ଶିକ୍ଷା ଶିଖିଲେ। ସେ ପୁତ୍ର ବହୁତ ନ୍ୟାୟବନ୍ତ, ଯଶସ୍ୱୀ ହୋଇ ବଡ଼ ରାଜା ଥିଲେ। ଆରେ ମୋର କୁଣି ଧନ, ନ କାନ୍ଦ ତୁ ବାବୁ, ହୁଅ ପ୍ରସନ୍ନ ରେ। ମାୟା ମୋହକୁ ତେଜ ତୁହି ମୋ ଧନ ରେ। ନିଜ ସ୍ୱରୂପକୁ ନିଜେ ଚିହ୍ନ ମୋ ଧନ ରେ। ହେ ପୁତ୍ର, ତୁ ଶୁଦ୍ଧ ଆତ୍ମା, ଏ କାନ୍ଦଣା ଶବ୍ଦ ନୁହେଁ ତ ଜମାରେ। ଏହା ପ୍ରକୃତିର କୃତି ସିନା ମୋ ଧନ ରେ। ଜୀବାତ୍ମା ଶରୀର ପାଇ ନାନା ପ୍ରକାରେ ସମ୍ବନ୍ଧ ରଖଇ ରେ। ପିତା ପୁତ୍ର ପତ୍ନୀ କନ୍ୟା ହୋଇ ମୋ ଧନ ରେ। ଅଭିମନ୍ୟୁ ମଧ୍ୟ ଜନ୍ମ ପୂର୍ବରୁ ଚକ୍ରବ୍ୟୁହ ଭେଦ ପ୍ରକ୍ରିୟା ଶିଖିଥିଲା। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଅଭିମନ୍ୟୁ ମାତୃଗର୍ଭରେ ଥିଲାବେଳେ ଅର୍ଜୁନ ସୁଭଦ୍ରାଙ୍କୁ ଚକ୍ରବ୍ୟୁହ ଭେଦ ବିଷୟରେ ଶୁଣାଉଥିଲେ। ସୁଭଦ୍ରା ଶୁଣୁ ଶୁଣୁ ନିଦ ହୋଇଯାଇଥିଲା। ବାହାରିବା ଉପାୟ ସେ ଶିଖି ପାରିନଥିଲେ, କାରଣ ସୁଭଦ୍ରା ଶୋଇଯାଇଥିଲେ। ସୁଭଦ୍ରାର ନିଦ ଅଭିମନ୍ୟୁର ମୃତ୍ୟୁର କାରଣ ହୋଇଥିଲା। ମାତା କୟାଧୁଙ୍କ ତପସ୍ୟା ପାଇ ରାକ୍ଷସ ହିରଣ୍ୟକଶିପୁ ଘରେ ପ୍ରହ୍ଲାଦଙ୍କ ପରି ଭକ୍ତ ତାଙ୍କ ଘରେ ଜନ୍ମ ହୋଇପାରିଥିଲେ। ପୂର୍ବକାଳରେ ପ୍ରଥମେ ପତି ଆଉ ପତ୍ନୀ ସନ୍ତାନ ଇଚ୍ଛା କରିବା ହେଲେ ତପସ୍ୟା କରୁଥିଲେ ଉତ୍ତମ ସନ୍ତାନ ପାଇବା ପାଇଁ। ମନୁ ମଧ୍ୟ ଶତରୂପା ତପ କରି ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା କରିଥିଲେ। ତେବେ ରାମ ପରି ପୁତ୍ର ପାଇଥିଲେ। ଭଗବାନ କୃଷ୍ଣ ଏବଂ ରୁକ୍ମଣୀ 12 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରି କେବଳ କେବଳ ବରକୋଳି ଖାଇଥିଲେ। ତେବେ ପ୍ରଦ୍ୟୁମ୍ନ ଜନ୍ମ ହୋଇଥିଲେ। ସେହି ସ୍ଥାନର ନାମ ବଦ୍ରିନାଥ, ବଦ୍ରିକାଶ୍ରମ ହୋଇଛି। ଗର୍ଭାବସ୍ଥାରେ ଖାଇବା, ପିଇବା, ରହିବା, ସହିବାରେ ସଂଯମ ଜୀବନ ବିତେଇବା ପାଇଁ କୁହାଯାଇଛି। ହରିଦ୍ୱାରରେ ମଧ୍ୟ ଟିଭିରେ ବହୁତ ସୁନ୍ଦର ଭାବରେ ସବୁ ଦେଖାଯାଇଛି, ମାଆର କାର୍ଯ୍ୟକଳାପ କିପରି ପିଲାଙ୍କ ପିଲା ଉପରେ ପଡ଼ୁଛି। ଆମେ ଆମେରିକାରେ ଗୋଟିଏ ଭାରତୀୟ ଥାଆନ୍ତି, ସେ ପ୍ରତ୍ୟେକ ଦିନ ଗୀତା ପାଠ କରନ୍ତି ଆଉ ଭଜନ କରନ୍ତି, ଗାୟତ୍ରୀ ମନ୍ତ୍ର ପାଠ କରନ୍ତି। ସେ ପିଲାଟି ଗର୍ଭରେ ଥାଏ, ସବୁ ଶୁଣେ, ଖୁସି ହୁଏ। ଜନ୍ମ ହେଲା ପରେ ଛୋଟରୁ ସେ ଗୀତ ବୋଲିବା ଆରମ୍ଭ କଲା। ଦିନଚର୍ଯ୍ୟା ମଧ୍ୟ ମା ଠିକ୍ ରଖିବା ଉଚିତ। ଯେଉଁ ପିଲାମାନଙ୍କର ପୁଂସବନ ସଂସ୍କାର କରାଯାଏ, ଅନ୍ୟ ପିଲାଙ୍କ ଅପେକ୍ଷା ସୁସ୍ଥ, କୁଶାଗ୍ର ବୁଦ୍ଧି ତଥା ପ୍ରତିଭାଶାଳିନୀ ହୁଏ। ଏହା ସଂସ୍କାର ଶିଶୁ ନିର୍ମାଣର ଆବଶ୍ୟକତା ଅଟେ। ବର୍ତ୍ତମାନ ଯେଉଁ ଔଷଧୀୟ ଆବରଣ କରାହେଉଛି, ବଟବୃକ୍ଷ, ଗୁଳୁଚିଲତା, ବଟବୃକ୍ଷ ହେଲା ତାର ଏତେ ଛୋଟ ବୀଜଟିଏ, ମହାନ ମହାତ୍ମା କାଳେ ସେ ଆସିବ ବିରାଟ, ଯେମିତି ମହାତ୍ମା ଗାନ୍ଧୀ ମହାମାନବ ଭଳି ବିରାଟ ସେ ଧାରଣ କରି ବିରାଟ ଜ୍ଞାନର ବୈଭବ ହେବ, ମହାମାନବ ହେବ, ଦେବମାନବ ହେବ। ଗୁଳୁଚିଲତା ଉପରକୁ ଚଢ଼ିବା ପ୍ରବୃତ୍ତି ରହିଛି। ଏହା କ୍ଷତି କାରଣ ଜୀବାଣୁକୁ ନଷ୍ଟ କରେ। ଅଶ୍ୱତ୍ଥ ହେଲା ଦେବଜନୀ ବୃକ୍ଷ। ଦେବଜନୀ ବୃକ୍ଷ ମନେ କରାଯାଇଥାଏ। ଦେବତ୍ୱ ପରମାର୍ଥ ସଂସ୍କାର ରହିଛି, ଚରୁ ପ୍ରଦାନ ମଧ୍ୟ ରହିଛି। ତେଣୁ ଆମେ ଘରେ ଘରେ ପୁରୁଷ ସଂସ୍କାର କରିବା, ଉତ୍ତମ ସଂସ୍କାର ଆଉ ସଂସ୍କାରବାନ ପିଢ଼ି ଆମେ ଗଢ଼ିପାରିବା। ଏତିକି ମୋର ବାଣୀକୁ ବିଶ୍ରାମ ରଖୁଛି।